ଛିଡାନି ତମ ଘର ଲୋକ ଦେଖିପାରୁନା ଶୁଣା ଯାଉନି ତମ ଘର ଲୋକ ଦେଖା ହେଇପାରୁନାହାନ୍ତି ଏଠି ଛିଡା ବସି ପଡେ ବସି এইটা ধরে এইଥିରେ କରିବୁ ହେଲା ସବୁ କରିବୁ ନଟ ଏଇଥିରେ କରିବୁ ହେଲା ଆଉ ଯିଏ ସିନ୍ ବାଇ ସିନ୍ କାଟିକି କରିଦେବୁ କାଟି ନୁହଁ ସେ ସିନ୍ ଅପେଇଲା ବେଳେ ପଜ କରିଦେବୁ Jaya Ram, Jaya Ram,
सीन शेष हेले बंद कर पुणी आउ थे Mohi,